ଜିଲ୍ଲା କୃଷକମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ କୃଷକ ସଂଗଠନର ଧାରଣା। ଭବାନୀପାଟଣା ସହରଠାରେ 15 ତାରିଖ ସର୍ବଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ପଶ୍ଚିମ ଓଡ଼ିଶାର କୃଷକ ସଂଗଠନର ସମନ୍ୱୟ ସମିତି ପକ୍ଷରୁ ଆଜି କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କର୍ପୋରେଟ୍ ହଟାଓ, କୃଷକ ବଞ୍ଚାଓ ଦାବିରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୁନାଗଡ଼, ଧରମଗଡ଼, ଫୋଟସରା, ଜୟପାଟଣା, ନର୍ଲା, କେସିଙ୍ଗା, ରିଷିଡ଼ା, କର୍ଲାମୁଣ୍ଡା, ଗୋଲାମୁଣ୍ଡା, ଶାମୁଲରାମପୁର, ମଦନରାମପୁର, କଲମପୁର ଓ ବିଭିନ୍ନ ସ୍ଥାନରେ କୃଷକ ସଂଗଠନର ଏହି ଧାରଣାରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ରଦ୍ଦ କରିବା ଓ MSP କାର୍ଯ୍ୟକାରୀ ଆଇନ ପରିଣତ କରିବା ଦାବି କରାଯାଇଥିଲା। ଏହି ଧାରଣାରେ ଚାଷୀ ନେତା ନିରଞ୍ଜନ ପ୍ରଧାନ, କୀର୍ତ୍ତନ ନାୟକ, ସିଦ୍ଧାର୍ଥ କମ୍ପାନୀମାନଙ୍କର ବନ୍ଧୁ ଏବଂ ତାଙ୍କ ସ୍ୱାର୍ଥ ପାଇଁ ସେ କାର୍ଯ୍ୟ କରୁଛନ୍ତି, ନୀତି ପ୍ରମାଣ କରୁଛନ୍ତି। ସେଥିପାଇଁ ମୁଁ ମୋଦିକୁ ଆହ୍ୱାନ କରୁଛି, କୃଷକ ଆନ୍ଦୋଳନ ବ୍ୟାପକ ତା ଭିତରେ ଗତି କରୁଛି ଏବଂ ଭାରତରେ ସମସ୍ତ ଜିଲ୍ଲାକୁ ଜିଲ୍ଲାପାଳଙ୍କ ଆଗରେ ଯେଉଁ ଧାରଣା। ବର୍ତ୍ତମାନ ମୁଁ ଆଉ ଜଣେ ଚାଷୀ, ଆଉ ଜଣେ ଆନ୍ଦୋଳନକାରୀ, ଏତେ ନୁକସାନ ହେଲା ଯେ ସାର୍ ଆପଣଙ୍କ ପରିଚୟ କୀର୍ତ୍ତନ ନାୟକ ଗ୍ରାମର ଗୋଟେ ଚାଷୀ। ସାର୍ ଆଜି ଯେଉଁ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ଚାଷୀମାନେ ସମସ୍ତେ ଉପସ୍ଥିତ ଧାରଣା ଦେଇଛନ୍ତି, ତ ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ, ମୁଖ୍ୟ ମୁଦଟା କ'ଣ? ସଂଗଠନ ସମିତିର ବରାବର ଦାବି ରଖାଯାଉଛି। ସାର୍ ଆପଣଙ୍କ ପରିଚୟ? ମୋ ନାଁ ହେଉଛି ଲକ୍ଷ୍ମୀଧର ମାଝୀ, ମୁଁ ଜଣେ କଳାହାଣ୍ଡିର ଚାଷୀ ହେ, ମୋର ମୁଖ୍ୟ କାମଟା ଚାଷ। ସାର୍ ନାୟକ, କୁମୁଦ ନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀଧର ମାଝୀ, ନବ ପଟ୍ଟନାୟକ, ବିଶ୍ୱଜିତ ଚାଟାର୍ଜୀ, ସନ୍ତୋଷ ମୁଣ୍ଡ, ସତ୍ୟ ମହାରଣା, ଅଖିଳ ମେହେର, ଲିଙ୍ଗରାଜ ଆଜାଦ, ଶିଶିର ପଟ୍ଟନାୟକ, ଗଙ୍ଗାଧର ପ୍ରହରାଜ ସମେତ ବହୁତ ଚାଷୀ ନେତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।